କାନ୍ଦ ହଉ ପଳାନ୍ତୁ। ହଁ, ଯିବା ତ ଟିକେ। ଶାନ୍ତନୁ କୁମାର ମହାପାତ୍ର, ଭାରତୀୟ ମଜଦୁର ସଂଘର ରାଜ୍ୟ ଉପସଭାପତି, ଅଲ୍ ଓଡ଼ିଶା ହସ୍ପିଟାଲ କର୍ମଚାରୀ ସଂଘର ରାଜ୍ୟ ସଭାପତି ଦାୟିତ୍ୱରେ ଅଛି। ଆଜି ଆମର ଯାଜପୁର ଜିଲ୍ଲାର ବାର୍ଷିକ ସମ୍ମିଳନୀ ଏଠି ଆମର ମିଶନ ଶକ୍ତି ହଲ୍ରେ ହେଉଛି। ଆଜି ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା, ଯେଉଁ ହସ୍ପିଟାଲରେ କଣ୍ଟ୍ରାକ୍ଟ ଲେବର ମାନେ କାମ କରୁଛନ୍ତି, ସେମାନଙ୍କୁ ନ୍ୟାଯ୍ୟ ପ୍ରାପ୍ୟ ମିଳୁନାହିଁ ବୋଲି ଆଜି ଆମେ ସବୁ ଜାଗାରେ ଜାଣୁଛୁ। ଆପଣମାନେ ଜାଣିଥାନ୍ତୁ, ୟା ପୂର୍ବରୁ ବି ମଧ୍ୟ ଆମର ଏଠି ଯେଉଁମାନେ ଠିକା ଶ୍ରମିକ ଭାଇମାନେ ଅଛନ୍ତି, ଦୁଇ ଦୁଇ ଥର ସିଡିଏମ୍ ଅଫିସ୍, ଥରେ କଲେକ୍ଟର ଅଫିସରେ ବି ମଧ୍ୟ ଧାରଣାରେ ବସିଛନ୍ତି। ସେମାନଙ୍କୁ ଶ୍ରମ ଆଇନ ଅନୁଯାୟୀ ତାଙ୍କର ମିନିମମ୍ ୱେଜେସ୍ ମିଳୁନାହିଁ। ରାଜ୍ୟ ସରକାରଙ୍କ ସହିତ ଯେଉଁ ଠିକାଦାର ଚୁକ୍ତିନାମା କରିଛି, ସେ ଅନୁସାରେ ସେମାନଙ୍କୁ ବି ବେତନ ମିଳୁନାହିଁ କି ସେମାନଙ୍କୁ ସୁରକ୍ଷା ବୋଲି କିଛି ନାହିଁ। ମହିଳାମାନେ ରାତିର ଯେଉଁମାନେ କାମ କରୁଛନ୍ତି, ସେମାନେ ବି ଅସୁରକ୍ଷିତ ରହୁଛନ୍ତି। ତେଣୁ ଆମେ ବି ମଧ୍ୟ ସିଡିଏମ୍କୁ ପୂର୍ବରୁ ଯେଉଁ ମହାରଣା ବାବୁ ଥିଲେ, ଆମେ ଭେଟିଥିଲୁ, କହିଥିଲୁ। ଯେଉଁ ଶ୍ରମିକମାନେ ଦୀର୍ଘ ବର୍ଷ ଧରି କାର୍ଯ୍ୟ କରୁଛନ୍ତି, ସେମାନଙ୍କର ମଧ୍ୟ ପିଏଫ୍ ଆଉ ଇଏସ୍ଆଇ ଟଙ୍କା ଡିପୋଜିଟ୍ ହୋଇନାହିଁ। ଆମେ ଏ ସମ୍ବନ୍ଧରେ ଲିଖିତ ଜଣାଇଥିଲୁ। କିନ୍ତୁ ଏବେ ଆପଣଙ୍କୁ ଜଣାଉଛୁ ଯେ ଆମର ପାଖାପାଖି 4 ମାସର ଇଏସ୍ଆଇ ଆଉ ଇପିଏଫ୍ର ଟଙ୍କା ଆମର ଡିପୋଜିଟ୍ ହୋଇନାହିଁ। ତେଣୁ ଆଜି ଆମେ ରିଜଲ୍ୟୁସନ୍ ପାସ୍ କରିବୁ। ଯଦି ଏହି ସମସ୍ୟାର ତୁରନ୍ତ ସମାଧାନ କରା ନଯାଏ, ଆଗାମୀ ଦିନରେ ଭୟଙ୍କର ଆନ୍ଦୋଳନ ହେବ। ଏଠାରେ ମୁଁ ଆପଣଙ୍କୁ ଆଉ ଟିକେ ଜଣାଇ ଦେଉଛି ଯେ ଯାଜପୁର ଜିଲ୍ଲା ଭଳି କେଉଁଝର ଜିଲ୍ଲାରେ ବି ମଧ୍ୟ ସେଠି ଗୋଟେ ଏଲ୍ଏନ୍ କେ କମ୍ପାନୀ କାମ କରୁଛି। ସେଠି ବି ମଧ୍ୟ ଶ୍ରମିକମାନଙ୍କର ମିନିମମ୍ ୱେଜେସ୍ ଦିଆଯାଉନି, 10 ତାରିଖ ଭିତରେ ସେମାନଙ୍କର ବେତନ ବି ମିଳୁନାହିଁ ଏବଂ ଶ୍ରମ ଆଇନ ଅନୁସାରେ କୌଣସି ଲେବର ଲାଇସେନ୍ସ ନାହିଁ ଆଉ ଷ୍ଟାଣ୍ଡିଂ ଅର୍ଡ଼ର ବୋଲି କିଛି ଜିନିଷ ନାହିଁ। ତେଣୁ ଏହିସବୁ ପ୍ରତିବାଦରେ ଆମେ ରାଜ୍ୟବ୍ୟାପୀ ଆନ୍ଦୋଳନ ଆଗାମୀ ଦିନରେ କରିବୁ, ଯଦି ଏହି ସମସ୍ୟାର ସମାଧାନ କରା ନଯାଏ। ତେଣୁ ଆଗାମୀ ଦିନରେ ବି ମଧ୍ୟ ଏଇ ଯେଉଁ ଆମର କଣ୍ଟ୍ରାକ୍ଟ ଲେବର ମାନେ, ଠିକା ଶ୍ରମିକ ଭାଇମାନେ ରାଜରାସ୍ତାକୁ ଓହ୍ଲାଇବେ। ଧନ୍ୟବାଦ।